আসে ଗୁଣ୍ଡିଚା ମନ୍ଦିର ପାଖକୁ ଯୋଉ ଆସିଲେ ରଥ ରହେ ଟିକେ ସେଇ ଦିନ ଦେଖିଛୁ ଆଉ କଣ ନାଇଁ ସେଠି 2 କିଲୋମିଟର ରଥଯାତ୍ରା ପରେ ପାଟି କରୁଛି ରଥଯାତ୍ରା ପରେ ରଥ ଦେଖିଥିଲି ରଥ ବେଳେ ତ 144 କରିଥିବୁ ନା ଆଉ କିଏ ଯିବ ତାର ଗୋଟେ ଦିନ ରାତି ଆଗରୁ ତାପରେ ସେଦିନ ରାତି ପରେ ରାତି 8ଟା ପରେ ତାପରେ ସକାଳ 8ଟା। ପ୍ରମୋଶନ